ପାରାଦୀପ ବନ୍ଦରରେ ଏକ ଜାହାଜର ହାଚ୍ ଭିତରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ହେଲେ ବଡମ୍ବା ନରସିଂହପୁର ଅଞ୍ଚଳର ବିଭୂତି ବାରିକ। ଗତ ଦୁଇ ଦିନ ତଳେ ରାତିରେ ଡ୍ୟୁଟି ଯାଇଥିବା ବେଳେ ବଡମ୍ବା ନରସିଂହପୁର ଅଞ୍ଚଳର ବିଭୂତି ବାରିକ ଜାହାଜର ହାଚ୍ ଭିତରେ କାର୍ଯ୍ୟ କରୁଥିଲେ, କିନ୍ତୁ ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏସ୍କ୍ୟୁ ବଥ୍ରେଲ୍ ଏମ୍ଭି ଉଲାସୋଇ ନାମକ ଏକ ଆଇରନ୍ ବୋଝେଇ ଜାହାଜ ଆଜି ସକାଳୁ ଲାଗିଥିଲା। ତେବେ ଶ୍ରମିକ ଜଣଙ୍କର ସିଡିରୁ ଗୋଡ଼ ଖସି ଯିବାରୁ ବାଡ଼େଇ ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣା ପ୍ରଚାର ହେବା ପରେ ସିଆଇଏସ୍ଏଫ୍ର ଅଗ୍ନିଶମ ବିଭାଗ ପୋର୍ଟ ଆମ୍ବୁଲାନ୍ସ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇଛି ମେରାଇନ୍ ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କ'ଣ ପାଇଁ ଶ୍ରମିକଙ୍କ ମୃତ୍ୟୁ ହେଲା, ବିଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ପାରାଦୀପର ପ୍ରଶାନ୍ତ ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।